ବାଂଲାଦେଶରେ ଅଗଷ୍ଟର ସୁବର୍ଣ୍ଣ ପ୍ରତିଯୋଗିତାରେ ପ୍ରଶ୍ନ ନମ୍ବର 4 ଯେଉଁ ପ୍ରଶ୍ନ ପଚରା ଯାଇଥିଲା ତାର ସଠିକ୍ ଉତ୍ତର ଦେଇ ବର୍ତ୍ତମାନ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ପାରାଦୀପରୁ ଅଙ୍କିତା ମହାନ୍ତି ପ୍ରଶ୍ନ ଯାହା ରହିଥିଲା ଯେ ପ୍ରଶ୍ନ ହେଉଛି ସୁନାବେଶରେ ଜଗନ୍ନାଥ ମହାପ୍ରଭୁ ଧାରଣ କରୁଥିବା ରୂପା ଅଳଙ୍କାରର ନାଁ କ'ଣ ଆଉ ଥରେ କହି ରଖୁଛି ଯେ ପ୍ରଶ୍ନ ଥିଲା ସୁନାବେଶରେ ଜଗନ୍ନାଥ ମହାପ୍ରଭୁ ଧାରଣ କରୁଥିବା ରୂପା ଅଳଙ୍କାରର ନାଁ କ'ଣ ଏବଂ ଅପସନ୍ ଥିଲା 4 ଅପସନ୍ ନମ୍ବର ଏ ଶଙ୍ଖ ବି ଚକ୍ର ସି ଗଦା ଡି ପଦ୍ମ ଏବଂ ଅପସନ୍ ଆଉ ଥରେ କହି ରଖୁଛି ଅପସନ୍ଟି ଥିଲା ଏ ଶଙ୍ଖ ବି ଚକ୍ର ସି ଗଦା ଡି ପଦ୍ମ ଏବଂ ସଠିକ୍ ଆନ୍ସର୍ ହେଉଛି ଏହାର ଯେ ଶଙ୍ଖ ଅପସନ୍ ନମ୍ବର ଏ ହେଉଛି ଏହାର ଆନ୍ସର୍ ଏବଂ ଆନ୍ସର୍ ହେଉଛି ଶଙ୍ଖ ଏବଂ ଇଏ ସଠିକ୍ ଉତ୍ତର ଦେଇଛନ୍ତି ପାରାଦୀପରୁ ଅଙ୍କିତା ମହାନ୍ତି ଯିଏକି ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ଏବଂ ଗୋଲ୍ଡ କଏନ୍ ଜିତିଛନ୍ତି ଯଦି ଆପଣ ଅର୍ଗସ୍ର ଏହି କୁଇଜ୍ରେ ଭାଗ ନେବା ପାଇଁ ଚାହୁଁଛନ୍ତି ତାହେଲେ ଖୁବ୍ ଶୀଘ୍ର ଅର୍ଗସ୍ର ଆପ୍କୁ ଯାଆନ୍ତୁ ଏବଂ ଯଦି ଡାଉନଲୋଡ଼୍ କରିନାହାନ୍ତି ତୁରନ୍ତ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣ ମଧ୍ୟ ଭାଗ୍ୟଶାଳୀ ବିଜେତା ହୋଇପାରିବେ କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସବୁ ପ୍ରଶ୍ନ ରହିଛି ଇଏ କେବଳ ହିଁ ଅର୍ଗସ୍ ଆପ୍ରେ ହିଁ ବର୍ତ୍ତମାନ ଆପଣଙ୍କ ପାଇଁ ଉପଲବ୍ଧ ରହିବ ଏବଂ ଅର୍ଗସ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ କୁଇଜ୍ ପ୍ରତିଯୋଗିତାରେ ଆପଣମାନେ ଭାଗ ନିଅନ୍ତୁ।